ରେକର୍ଡ ଅଞ୍ଚଳରୁ ରାଜଧାନୀକୁ ପ୍ରବେଶ ମନା, ସିଲ୍ ହେଲା ଖୋର୍ଦ୍ଧା ଗଞ୍ଜାମ ସୀମା। ସୀମାନ୍ତରେ ଦୁଇ ପ୍ଲାଟୁନ ଫୋର୍ସ, ଦୁଇ ମାଜିଷ୍ଟ୍ରେଟ ଓ ଚାରି ଅଧିକାରୀଙ୍କୁ ଦାୟିତ୍ୱ। ଖୋର୍ଦ୍ଧା ପଟୁ ବି କଡ଼ାକଡ଼ି ହେଲା କଟକଣା। ଏମକେସିଜିରେ ମାଡ଼ିଲା କରୋନା, ବନ୍ଦ ହେଲା ଓପିଡି। ସେପଟେ ରୋଗୀଙ୍କ ପଜିଟିଭ୍ ଚିହ୍ନଟ ପରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଓପିଡି ମଧ୍ୟ ବନ୍ଦ। ସିଲ୍ ହେଲା ଭୁବନେଶ୍ୱରର ଆରଟିଓ 102। ସୋମବାର ଯାଏ ବନ୍ଦ ରହିବ ଆରଟିଓ 2। ଆଜି ରାଜ୍ୟରେ ଗୋଟିଏ ଦିନରେ କରୋନାରେ ସର୍ବାଧିକ 6 ମୃତ୍ୟୁ, ଆଉ 527 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 10,624 ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରୁ ସର୍ବାଧିକ 215 ପଜିଟିଭ। ପବନରେ ବ୍ୟାପୁଛି କରୋନା, ପ୍ରମାଣକୁ ମାନିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଶଙ୍କା ଜାହିର କରିଥିଲେ ଗବେଷକ, କୋଭିଡ ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରିବାକୁ ଅପିଲ। ବେକାବୁ କରୋନା, ଭାରତରେ ଗତ 24 ଘଣ୍ଟାରେ 23,000 ନୂଆ ମାମଲା। ବ୍ରାଜିଲର ରାଷ୍ଟ୍ରପତିଙ୍କ ରିପୋର୍ଟ ପଜିଟିଭ। ଏବେ କୋଭିଡ କାରଣ ଖୋଜିବାକୁ ଚୀନ ଯିବ WHO। ଆଜିଠୁ ଜିଲ୍ଲା ବାହାର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାର ମନା। ଶବ ସତ୍କାର ଉପରେ ରୋକ, ସମୁଦ୍ରରେ କରିପାରିବେନି ଅସ୍ଥି ବିସର୍ଜନ। ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଓ ପରେ ମୃତ୍ୟୁ ଘଟଣା। ଘଟଣାର ସରଜମିନ ତଦନ୍ତ ପରେ ବିଜେପି ପ୍ରତିନିଧି ଟିମ୍ର ଅଭିଯୋଗ। ପୋଲିସ ପାଖରେ ରହିଛି ସବୁ ତଥ୍ୟ, ଜାଣିଶୁଣି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛି ପୋଲିସ। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ସହଯୋଗୀଙ୍କୁ ଏନକାଉଣ୍ଟର। ସୁରଟରୁ ଅମର ଥିଲା ବିକାଶର ଖାସ ସହଯୋଗୀ। ହମିରପୁରରେ ଏସ୍ଟିଏଫ୍କୁ ବଡ଼ ସଫଳତା। କାନପୁରରେ 8 ପୋଲିସ କର୍ମୀଙ୍କୁ ହତ୍ୟା କରିଥିଲା ବିକାଶର ଗ୍ୟାଙ୍ଗ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ଆତ୍ମହତ୍ୟା ନା ସୁନିଶ୍ଚିତ ମର୍ଡର, କାରଣ ଖୋଜୁଛି ପୋଲିସ। ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ରାନ୍ସ। ଶେଷରେ ଆଜି ସୌରଭ ଗାଙ୍ଗୁଲିଙ୍କ ଜନ୍ମଦିନ। 48 ବର୍ଷରେ ପାଦ ଥାପିଲେ ଦାଦା। ପ୍ରିନ୍ସ ଅଫ୍ କୋଲକାତାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଶଂସକ।